ତ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଏବେ ଆପଣମାନଙ୍କର ସୁଭଦ୍ରା ଯୋଜନା ଉପରେ ଯାହା ବି ସମସ୍ୟା ଅଛି, ଆଜି ଆପଣମାନଙ୍କର ମୁଁ ଦୂର କରିବାକୁ ଯାଉଛି ଏହି ଭିଡ଼ିଓରେ। ତ ଚାଲ, ତ ପ୍ରଥମେ ମୁଁ କହି ରଖୁଛି କି ଲୋକମାନଙ୍କର ଏବେ ଗୋଟେ କୋଶ୍ଚିନ୍ ଆସିଛି, ତ ଆଧାର କାର୍ଡରେ ନମ୍ବର ତାଙ୍କର ଲିଙ୍କ ହେଇନି, ତ ସେମାନେ ପକେଇ ପାରିବେ ନା ନାହିଁ? ତ ଆଧାର କାର୍ଡରେ ତାଙ୍କର ସ୍ୱାମୀ ବା ପିତାଙ୍କ ନାମ ନାହିଁ, ତ ସେମାନେ ପକେଇ ପାରିବେ ନା ନାହିଁ? ତ ତାଙ୍କ ପାଖରେ ରାସନ କାର୍ଡ ନାହିଁ, ତ ସେମାନେ ପକେଇ ପାରିବେ ନା ନାହିଁ? ଯୋଉମାନେ ବାହାରେ ଅଛନ୍ତି, ତ ସେମାନେ ପକେଇ ପାରିବେ ନା ନାହିଁ? ତ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି, ଆଜି ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇ କହିବି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ତ ଯଦି ଆପଣମାନଙ୍କର ଆଧାର କାର୍ଡରେ ନମ୍ବର ନାହିଁ, ତାହେଲେ ଆପଣମାନେ ପକେଇ ପାରିବେ, ଆବେଦନ କରିପାରିବେ। କାହିଁକି ନା ଏ କଥା ମୁଁ କହୁନି, ଯୋଉ ଆମର ଜନସେବା କେନ୍ଦ୍ରର ଯିଏ ରାଜ୍ୟ ଅଧିକାରୀ ଅଛନ୍ତି, ଜନସେବା କେନ୍ଦ୍ରର ଯିଏ ରାଜ୍ୟ ଅଧିକାରୀ ଅଛନ୍ତି, ସିଏ ଏକଥା ନିଜେ ହିଁ କହିଛନ୍ତି। ବାସ୍, ନମ୍ବରଟା ଆମର ଗୋଟେ ଆପଣମାନଙ୍କ ପାଖକୁ ଗୋଟେ ଆସେ କ'ଣ ନା ପ୍ରୁଫ୍। ତ ଆପଣମାନେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ବୋଲି, ମାନେ ଫର୍ମ ଆପ୍ଲାଏ କରିଛନ୍ତି ବୋଲି ଆପଣମାନଙ୍କ ପାଖକୁ ଗୋଟେ ପ୍ରୁଫ୍ ଆସିବ। ତ ଯଦି ଆପଣମାନଙ୍କର ଅଲ୍ଟରନେଟ୍ ନମ୍ବର କିଛି ଅଛି, ତ ଆପଣ ଯୋଉଟାକୁ ୟୁଜ୍ କରୁଛନ୍ତି, ତ ସେଇଟାକୁ ଆପଣମାନେ ଦେଇପାରିବେ। ତାପରେ ଆପଣମାନେ ପରେ ପଛେ ସେଇଟାକୁ ଆବେଦନ କରିପାରିବେ। ରାସନ ଯେମିତି ଆମର ଜନସେବା କେନ୍ଦ୍ରରେ, ଆପଣମାନଙ୍କ ଜନସେବା କେନ୍ଦ୍ର ପାଖାପାଖି ଯାଇକି ଆପଣମାନେ ତାକୁ ପୂରଣ କରିପାରିବେ। ତ ନେକ୍ସଟ ରହିଲା ଆମର କ'ଣ ନା ଏବେ ନୂଆ ଚାଲିଛି କ'ଣ ନା ଆଧାର କାର୍ଡ ଯେତେବେଳେ ଆମର ଚେଞ୍ଜ କରାହଉଛି, କି ନାଁ ହଉ କି ନମ୍ବର ହଉ, ଯାହା ବି ଅପଡେଟ୍ ଆପଣମାନେ ଆଧାର କାର୍ଡ କରୁଛନ୍ତି, ନୂଆ ଆଧାର କାର୍ଡ ଆସୁଛି ଆପଣମାନଙ୍କର, ତ ସେଥିରେ ସ୍ୱାମୀ ଯଦି ବାହା ହେଇଛନ୍ତି ତ ସ୍ୱାମୀ, ନହେଲେ ବାପାଙ୍କ ନାଁ ଯଦି ଅଛି ପୂର୍ବରୁ, ତ ସେଇଟା କଟି ଯାଉଛି ଏବେ। ତ ତା ଉପରେ ବି ଗୋଟେ ବଡ ଏବେ ଲୋକମାନଙ୍କର ସମସ୍ୟା ଘଟିଛି। ଯାହାର ନାହିଁ, ସେମାନେ ଭାବୁଛନ୍ତି ଆମେ ପକେଇ ପାରିବୁ ନା ନାହିଁ, ହବ ନା ନାହିଁ। ତ ତାପରେ ମୁଁ କହିବାକୁ ଯାଉଛି, ତ ଆପଣମାନେ କିଛି ବି ଟେନସନ ନେବାର ନାହିଁ। ତ ଆପଣମାନଙ୍କର ଯେତେବେଳେ ପୂର୍ବରୁ ଯୋଉ ଆଧାର କାର୍ଡ ପ୍ରଥମେ ବନେଇଥିବେ, ଆପଣମାନେ ଜାଣିଥିବେ ସେଥିରେ ବାପାଙ୍କ ନାଁ ଥିବ, ନହେଲେ ସ୍ୱାମୀଙ୍କ ନାଁ ଥିବ। ତ ସେଇ ଯାହା ଆପଣମାନଙ୍କର ପୂର୍ବରୁ ଥିଲା, ତ ଆପଣମାନେ ସେଇଆ ହିଁ ସେ ଜାଗାରେ ଲେଖନ୍ତୁ। ଯୋଉଟା ଆମର ତୃତୀୟ ଲାଇନରେ ଅଛି, ଆପଣଙ୍କ ସ୍ୱାମୀଙ୍କ ନାଁ ନହେଲେ ପିତାଙ୍କ ନାଁ ଲେଖା ହେଇଥିବ। ତ ତୃତୀୟ ଲାଇନରେ ଯୋଉଟା ଅଛି, ସେଇଟାକୁ ହିଁ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ, ଯୋଉଟା ଆପଣଙ୍କ ନାଁରେ ଅଛି ଆଗରୁ। ତ ସେଇ ଜିନିଷଟା ଆମର ସମସ୍ୟା ଥିଲା। ଲୋକମାନଙ୍କୁ ପଚାରୁଥିଲେ, ତ ହଁ, ମୋର ବାପାଙ୍କ ନାଁ ନାହିଁ କି ଇଏ ନାହିଁ, କଟି ଯାଇଛି, ମାନେ ଆଗରୁ ଥିଲା ବାପାଙ୍କ ନାଁ, ଏବେ ନାହିଁ, ତ ସେଇଟା କଟିଯାଇଛି, କଣ କରିବି? ତ ବାପାଙ୍କ ନାଁ ପକାନ୍ତୁ। ଆପଣଙ୍କ ନାଁର ଆଧାର କାର୍ଡରେ ଯାହା ବି ଥିଲା ପୂର୍ବରୁ, ତ ସେଇଟା ପକେଇ ପାରିବେ। ତୃତୀୟରେ ଆପଣମାନଙ୍କର ରାସନ କାର୍ଡ କଥା ମୁଁ କହିବାକୁ ଯାଉଛି। ତ ଆପଣଙ୍କର ରାସନ କାର୍ଡ ନାହିଁ, ତ ଏବେ ଓନ୍ଲି ଫର୍ ଖାଲି ଆମର ଫର୍ମ ଫିଲ୍ଅପ୍ କରିକି ତାକୁ ଆପ୍ଲାଏ କରାଯାଉଛି। କୌଣସି ପ୍ରକାରର ମାନେ ଜିନିଷ ଦରକାର ନାହିଁ। ବାସ୍, ଖାଲି ଆମକୁ ପୂରଣ କରିବା ପାଇଁ ଗୋଟିଏ ଆଧାର କାର୍ଡ ଦରକାର। ଏବେ ଆରାମସେ ଆପଣମାନେ ଜାଣିଥିବେ, ଏବେ ଯୋଉ ହ୍ୟାକ୍ ହେଲା ପରେ ସର୍ଭରଟାକୁ ପୁରା ଇଏ କରାଯାଇଥିଲା, ତ ତା ପରଠାରୁ ଏବେ ଓଟିପି ସିଷ୍ଟମ, ତ ପ୍ରାୟ ସବୁ ସିଷ୍ଟମ ହଟି ଯାଇଛି, ଆରାମସେ ହେଇପାରୁଛି। ଆପଣମାନେ ଆରାମସେ ଯାଇକି, ତାପରେ ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଏଥିରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଇ ନାହିଁ କି ଆପଣମାନଙ୍କର ଏଇ ମାସ ଭିତରେ ଫର୍ମ ପକେଇଲେ ହବ, ନହେଲେ ନାହିଁ ହବନି। ତ ଆରାମସେ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ ଏଇ ସମସ୍ୟା ଭିତରେ ପଡ଼ିକି ଆଉ ଗୋଟେ କଥା ବି ଭୁଲି ଯାଇଛନ୍ତି। ତ ଏବେ ସିଏମ୍ କିଷାନ ଯୋଜନା, ତ ତାର ପଇସା ଲୋକଙ୍କ ଆକାଉଣ୍ଟକୁ ଆସିଲାଣି, ଯୋଉଟା କହୁଛନ୍ତି କାଳିଆ ଯୋଜନା। ତ କାଳିଆ ଯୋଜନା ଚେଞ୍ଜ କରିକି ଏବେ ସିଏମ୍ କିଷାନ ଯୋଜନା ତାକୁ କରାଯାଇଛି। ତ ଏବେ ଲୋକମାନଙ୍କ ଆକାଉଣ୍ଟକୁ ଯେମିତି ଆପଣମାନଙ୍କର ଆଗରୁ 2000, 4000 ଆସୁଥିଲା, ତ ଏବେ ଲୋକମାନଙ୍କ ଆକାଉଣ୍ଟକୁ ଅଲରେଡି ରବିବାର ଠାରୁ ଆସିବା ଷ୍ଟାର୍ଟ ହେଇଯାଇଛି। ତ ଲୋକମାନେ ବି କହୁଛନ୍ତି, ହଁ, ଆସିଲାଣି ବୋଲି। ତ ଆପଣମାନେ ଦେଖନ୍ତୁ ଯାଇକି ଆକାଉଣ୍ଟ, ଆପଣମାନଙ୍କର ବି ଆସିଥିବ। ଯୋଉମାନଙ୍କର ନ ଆସିଛି, ଏବେ ଆଗକୁ ଅଛି, ଆଗକୁ ଆସିବା ଦେଖିବେ। ଏବେ ଫର୍ମ ପୂରଣ କରିବା ପାଇଁ ବି କିଛି ଆସୁଛି ଆଗକୁ, ତ ଆପଣମାନେ ଆରାମସେ ଯାଇ ପକେଇ ପାରିବେ। ତ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।